ଆଜି ଶ୍ରାବଣ ତୃତୀୟ ସୋମବାର ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ଶୈବପୀଠ ଆଉ ଶୈବପୀଠ ମାନଙ୍କରେ ପ୍ରବଳ ଭିଡ଼ ଜମୁଛି କାଉଡ଼ିଆ ମାନଙ୍କର ଶ୍ରାବଣ ମାସରେ ନଦୀରୁ ପାଣି ଉଠାଇ ଶିବଲିଙ୍ଗରେ ଢାଳିଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ତେଣୁ ଶ୍ରାବଣ ମାସରେ ଶିବ ଭକ୍ତମାନେ ନୂଆ ବସ୍ତ୍ର ଧାରଣ କରି ସୁସଜ୍ଜିତ ବାହୁଙ୍ଗୀ କାନ୍ଧରେ ପକାଇ ଜଳ ଧାରଣ କରି ରାସ୍ତାରେ ବୋଲବମ୍ ହର ହର ବମ୍ ଡାକରା ଦେଇ ଶୈବ ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି।